ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଯେ ଚାରିଧାମ ଯାତ୍ରା କରି ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ ଏବଂ ମୋକ୍ଷତା ମିଳିଥାଏ। ଆଉ ସେଇ ଯାତ୍ରା ଆରମ୍ଭ ହୋଇଥିଲା ଦୀର୍ଘ 4 ବର୍ଷ ତଳେ। ମୁଁ ଯାଇଥିଲି, ବଦ୍ରିନାଥ ଧାମ ଯାଇଥିଲି। ସେଠି ମଧ୍ୟ ବଦ୍ରିନାଥଙ୍କୁ ଦର୍ଶନ କରିବାର ସେହି ସୁଯୋଗ ମିଳିଥିଲା ଏବଂ ବଦ୍ରିନାଥଙ୍କର ଦର୍ଶନ ମିଳିଥିଲା। ଏବଂ ତାପରେ ଯାତ୍ରା ହେଇଥିଲା ଦ୍ୱାରକା ଧାମ, ଦ୍ୱାରକାଧୀଶଙ୍କର ମଧ୍ୟ ଦର୍ଶନ ମିଳିଥିଲା। ଆଉ ଯେହେତୁ ଜଗନ୍ନାଥ ଧାମରେ ଆମେ ଏଇଠୁ ହିଁ ଆମର ଜନ୍ମ ଏବଂ ଏଇଠି ହିଁ ଆମର ମୃତ୍ୟୁ, ତେଣୁ ଜଗନ୍ନାଥ ଧାମରେ ତ ଆମେ ପ୍ରତିଦିନ ମହାପ୍ରଭୁଙ୍କର ଦର୍ଶନ କରୁଛୁ। କିନ୍ତୁ ଆଉ ଗୋଟିଏ ଧାମ ରହିଗଲା, ରାମେଶ୍ୱରମ ଧାମ। ଏବଂ ରଥଯାତ୍ରା ସରିଗଲା, ମନରେ ଗୋଟେ ଇଚ୍ଛା ଆସିଲା, ଏ ଯେଉଁ ଗତ ରଥଯାତ୍ରା ପରେ ପରେ ରାମେଶ୍ୱରମ ଧାମ ଯାଇ ଦର୍ଶନ କରିବୁ। ଆମେ ଚାରିଜଣ ସାଙ୍ଗ ବାହାରିଲୁ ରାମେଶ୍ୱରମ ଧାମ। ସେତେବେଳେ ଜାଣିନଥିଲୁ ଯେ ଯେଉଁଦିନ ଆମେ ଯାଇକିରି ରାମେଶ୍ୱରମ ଧାମରେ ପହଞ୍ଚିବୁ, ସେଦିନ ତାଙ୍କର ଯେଉଁ ତେଲୁଗୁ ଅଞ୍ଚଳର ଯେଉଁ ଅମାବାସ୍ୟା ତିଥି, ଯେଉଁଟା ମହାଳୟା ଅମାବାସ୍ୟା, ସେଦିନ ସେମାନେ ତାଙ୍କର ପିତୃପକ୍ଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଏବଂ ଯେଉଁ ପିତୃପକ୍ଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି, ଯେଉଁଭଳି ଭାବେ ଜଗନ୍ନାଥ ଧାମରେ ପିତୃପକ୍ଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିବା ପାଇଁ ମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ, ଭକ୍ତଙ୍କର ଭିଡ଼ ହୋଇଥାଏ, ସେଠି ମଧ୍ୟ ସେଇଭଳି ଭାବେ ଭିଡ଼ ହେବ। ଏବଂ ଆମେ ଚିନ୍ତାରେ ପଡ଼ିଗଲୁ, କେମିତି ରାମେଶ୍ୱରଙ୍କୁ ଦର୍ଶନ କରିବୁ, ସତରେ ରାମେଶ୍ୱରଙ୍କୁ ଦର୍ଶନ କେମିତି କରିବୁ? ଏ ଚିନ୍ତାରେ ମାନେ ମନ ଘାରିଲା। ଏବଂ ଆମେ ଆଜି ବି ମନେ ପଡ଼ୁଛି, ମୁଁ ଜଗନ୍ନାଥଙ୍କୁ ଡାକିଲି, "ହେ ମହାପ୍ରଭୁ, ତୁମେ ଏକ ବାଟ ଦେଖାଅ, ତୁମେ ହିଁ ଆଜି ଦର୍ଶନ କରେଇ ପାରିବ।" ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ସନ୍ଧ୍ୟା ସମୟ, ଯେଉଁ ହୋଟେଲରେ ରହିଲୁ, ସେ ହୋଟେଲରେ ର ଯିଏ ମ୍ୟାନେଜର ଥିଲେ କହିଲେ, "ଆମେ ଆପଣ କାଲି ଦର୍ଶନ କରିପାରିବେ ନା ନାହିଁ ମୁଁ କହିପାରିବିନି, କାରଣ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମିବ ଏବଂ ଆଜି ଆପଣ ତୁରନ୍ତ ଚାଲିଯାଆନ୍ତୁ ଦର୍ଶନ କରିବା ପାଇଁ।" ଆମେ ତୁରନ୍ତ ପୁରା ମାନେ ପାଟ ମକୁଟା ପିନ୍ଧି ଆମେ ବାହାରି ପଡ଼ିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯେତେବେଳେ ଏଣ୍ଟ୍ରି କଲୁ, ପୁରା ଚାରିଆଡ଼େ ବନ୍ଦ। ମାନେ ଯେତିକି ଲମ୍ବା ଧାଡ଼ି ରହିଛି, ସେତିକି ହିଁ ଯିବା ପାଇଁ ସ୍କୋପ୍ ଅଛି। ଆମେ କିଛି ପୋଲିସ ଭାଇମାନଙ୍କୁ ପଚାରିଲୁ, କିଛି ଯେଉଁ ଅଧିକାରୀ ରହିଛନ୍ତି ମନ୍ଦିରର ତାଙ୍କୁ ମଧ୍ୟ ପଚାରିଲୁ। ସେ କହିଲେ, "ଆଉ ଭିତରକୁ ଯାଇହେବନି, କାରଣ ଯେଉଁ ଧାଡ଼ିଟି ରହିଛି ସେତିକିରେ ଆଜି ରାତି ବନ୍ଦ ହେବ। କାରଣ ଆସନ୍ତାକାଲି ମାନେ ଭୋର, ବଡ଼ି ଭୋର ସମୟରୁ ଦ୍ୱାର ଫିଟିବ, ସମସ୍ତ ନୀତିକାନ୍ତି ହେବ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ ରାମେଶ୍ୱରମକୁ ଦର୍ଶନ କରିବା ପାଇଁ।" ମନରେ ଗୋଟେ ଦୁଃଖ ଆସିଗଲା ଯେ ଆଜି କ'ଣ ସତରେ ଦର୍ଶନ କରିପାରିବୁ ନାହିଁ? ହେ ମହାପ୍ରଭୁ, ହେ ଜଗନ୍ନାଥ, ଦର୍ଶନ କରିପାରିବୁ ନାହିଁ? ଏହି ସମୟରେ ମୁଁ ଧାଡ଼ିର ଟିକେ ଆଗ ଭାଗକୁ ଚାଲିଗଲି ଏବଂ ସେଠି ଜଣେ ପୋଲିସ ଭାଇ ଥିଲେ। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି, "ଭାଇ, ଯାଇହେବନି?" "ନା, ନାଇଁ, ଆଉ ତ ବନ୍ଦ ହେଇଗଲା, ଆପଣ କେମିତି ଯିବେ? ଯାଇପାରିବେନି।" ମୁଁ କହିଲି, "ଆମେ ଜଗନ୍ନାଥ ଧାମରୁ ଆସିଛୁ, ଜଗନ୍ନାଥ ଧାମରୁ ଆମେ ଚାରିଜଣ ସାଙ୍ଗ ଆସିଛୁ। କେମିତି ଟିକେ ଯାଇକିରି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବୁ? ଆସନ୍ତାକାଲି କ'ଣ ଶୁଣୁଛୁ ଯେ ପ୍ରବଳ ଭିଡ଼, ମୋ ରୁମ ଟାଙ୍କୁରି ହେଇଯାଉଛି।" ମାନେ ମୁଁ କେବେ ବିଶ୍ୱାସ କରିପାରୁନଥିଲି। ସେ ପୋଲିସ ଭାଇଙ୍କ ସହିତ କିଛି ସମୟ ବାର୍ତ୍ତାଳାପ ପରେ ସେ କହିଲେ, "ଆପଣ ଜଗନ୍ନାଥ ଧାମରୁ ଏତେ ବାଟରୁ ଆସିଛନ୍ତି?" ମୁଁ କହିଲି, "ଚାରିଧାମ କରିବା ପରେ ଶେଷ ଧାମ ହେଉଛି ମୋର ରାମେଶ୍ୱରମ ଧାମ। ଆଉ ସେଠି ଟିକେ ଦର୍ଶନ କଲେ ବୋଧହୁଏ ମୋ ମନ ପବିତ୍ର ହେଇ ଉଠିବ ଏବଂ ମୋର ମାନେ ଆଖି ସମ୍ପୂର୍ଣ୍ଣ ଭାବେ ପବିତ୍ର ହେବ, କାରଣ ଇଏ ଚାରିଧାମର ଇଏ ଶ୍ରେଷ୍ଠ ଧାମ।" ସତରେ ସେ କ'ଣ ଭାବିଲେ ସେ ପୋଲିସ ଭାଇ, ସେ କହିଲେ, "ତାହେଲେ ଯାଆନ୍ତୁ ଭାରି।" ମାନେ ଲମ୍ବା ଧାଡ଼ି ପଡ଼ିଛି ଆହୁରି ଆଗରେ, ସେ ସେଇଠି ଆମକୁ ମାନେ ମାନେ ଯେମିତି କହନ୍ତିନି, ସେ ମୋହିତ ହେଇଗଲେ। ଜଗନ୍ନାଥ ଧାମ କଥା ଯେତେବେଳେ ଆମେ କହିଲୁ, ଆମେ ଜଗନ୍ନାଥଙ୍କ କ୍ଷେତ୍ରରୁ ଆସିଛୁ, ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରି ଏଠି ଆସି ପହଞ୍ଚିଛୁ, ସେ କେଉଁଠି ନା କେଉଁଠି ମୋହିତ ହେଇଗଲେ। ବୋଧହୁଏ ଜଗନ୍ନାଥଙ୍କ ନାଁ ଶୁଣି, ସେ ଜଗନ୍ନାଥ ବ୍ରହ୍ମାଣ୍ଡ କର୍ତ୍ତା ପରମ ବ୍ରହ୍ମଙ୍କ ନାଁ ଶୁଣି ସେ ମୋହିତ ହେଇଗଲେ। ସେ ଆମକୁ ବାଟ ବତେଇ ଦେଲେ। ବୋଧହୁଏ ଜଗନ୍ନାଥ ସେ ଜାଗାରେ ଥିଲେ, କାରଣ ସେ ଲମ୍ବା ଧାଡ଼ି ଏବଂ ପୁରାପୁରି ଦ୍ୱାର ବନ୍ଦ ହେଇଗଲାଣି, ନିୟମ ଆସିଗଲାଣି। ଯେମିତି ଆମର ଏଠି ସନ୍ଧ୍ୟା ଧୂପ ପରେ ଏବଂ ପରେ ବଡ଼ସିଂହାର ବେଳକୁ ପୋଲିସ ଭାଇମାନେ ଟିକେ କଡ଼ାକଡ଼ି ହେଇଯାଆନ୍ତି, ଭିତରକୁ ବେଶୀ ଭକ୍ତମାନଙ୍କୁ ଛାଡ଼ନ୍ତି ନାହିଁ। କାରଣ ଯଦି ଛାଡ଼ିବେ ବିଳମ୍ବିତ ହେଇଯିବ। ତେଣୁ ସତରେ ଜଗତର ନାଥ ଜଗନ୍ନାଥ, ତୁମ ଆଶୀର୍ବାଦ ବିନା ବୋଧହୁଏ ପତ୍ରଟିଏ ହଲେ ନାହିଁ, ଏବଂ ତୁମ ଆଶୀର୍ବାଦ ସଦା ସର୍ବଦା, ମୋର ଅନୁଭୂତି ସଦା ସର୍ବଦା ରହିଥାଏ ସେଇ ସ୍ୱୟଂ ଜଗନ୍ନାଥଙ୍କ ଉପରେ, ଯିଏକି ମୋତେ ବାଟ ଦେଖେଇଥାନ୍ତି। କାରଣ ମୁଁ ଯେତେବେଳେ ମୋଟର ସାଇକେଲରେ ଯାଇଛି, ଜଗନ୍ନାଥ ମୋ ସାଙ୍ଗରେ ସାଙ୍ଗରେ ଥାଆନ୍ତି ଏବଂ ସବୁକିଛି ଯାତ୍ରା, ସବୁ ଯାତ୍ରା ମୋର ସଫଳ ହେଇଯାଏ। ଏବଂ ସେ ରାତିରେ ଆମେ ରାତି ସାରା ବୁଲିଲୁ। ଯେତେବେଳେ ରାମେଶ୍ୱରମ ଧାମର ଯେଉଁ ସମୁଦ୍ର, ମାନେ ଉପ ସମୁଦ୍ର ପାଖକୁ ଗଲୁ, ସେଠି ଦେଖିଲୁ ଶହ ଶହ ସଂଖ୍ୟାରେ ବ୍ରାହ୍ମଣ, ଶ୍ରୋତ୍ରିୟ ବ୍ରାହ୍ମଣ ବସିଛନ୍ତି, ମାନେ ଅମାବାସ୍ୟା ତିଥିରେ ଶ୍ରାଦ୍ଧ ଦେବେ। ଏବଂ ରାତି 1, 2ଟା ପର୍ଯ୍ୟନ୍ତ ଆମେ ବୁଲିଲୁ ଏବଂ ନିଷ୍ପତ୍ତି ନେଲୁ ଯେ କାଲି ସକାଳୁ କେମିତି ଗୋଟେ ଦର୍ଶନ ହେବ। ଆମେ ସକାଳୁ ଗଲୁ, ସମୁଦ୍ରରେ ସ୍ନାନ କଲୁ। ସେଠି ଯେଉଁ ରୀତିନୀତି ରହିଛି, ସମୁଦ୍ରରେ ସ୍ନାନ କରିବ, ଯେଉଁ ଗାମୁଛା ପରିଧାନ କରିଥିବ ତାକୁ ବିସର୍ଜନ କରିବ, ଏ ସମସ୍ତ ବିଧିବିଧାନ ସେଇଠୁ ଯାହା ଶୁଣିଲୁ ସବୁ ଜିନିଷ କଲୁ। କରିବା ପରେ ଯେ ଯେଉଁ 22 କୁଣ୍ଡ ସ୍ନାନ, ସେତେବେଳକୁ ଆମେ ଦେଖୁଛୁ ପାଖାପାଖି ମାନେ 2 ଲକ୍ଷ, 2.5 ଲକ୍ଷ ଲୋକ ଲମ୍ବା ଧାଡ଼ିରେ ଅଛନ୍ତି। ଯୁଆଡ଼େ ଯାଉଛୁ, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର, ଯୁଆଡ଼େ ଯାଉଛୁ ସେଠି ଲମ୍ବା ଧାଡ଼ି, କେଉଁଠି ସୁଯୋଗ ନାହିଁ। ଆମେ ମୋର ମନେ ଅଛି, ଆମେ 4 ଜଣରୁ ସେମାନେ 3 ଜଣ ଯାକ କହିଲେ ଯେ ମଧୁ, ଆଉ ଆଜି 22 କୁଣ୍ଡ ସ୍ନାନ ହେଇପାରିବ ନାହିଁ। ମୁଁ କହିଲି, ହେ ପ୍ରଭୁ, ସତରେ ଆଜି ଏତେ ବଡ଼ ଧାମକୁ ଆସିଲି, 22 କୁଣ୍ଡରେ ସ୍ନାନ ଆଜି ନକରି, ମାନେ କୁହାଯାଏ ସମୁଦ୍ରରେ ସ୍ନାନ ପରେ 22 କୁଣ୍ଡରେ ସ୍ନାନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ, ଆଉ ସେ ପୁଣ୍ୟର ମୁଁ ଭାଗିଦାର ହୋଇପାରିବି ନାହିଁ? ମନରେ ପ୍ରଶ୍ନ କଲି, ବାରମ୍ବାର ଜଗନ୍ନାଥଙ୍କୁ ଡାକିଲି, ହେ ମହାପ୍ରଭୁ, ତୁମେ ବାଟ ଦେଖାଅ। ସତରେ ଏ 3 ଜଣ ଯାକ ଫେରିଗଲେ ହୋଟେଲକୁ। ମୁଁ ସେଇଠି ଅଡ଼ି ବସିଲି ଯେ ଆଜି 22 କୁଣ୍ଡ ସ୍ନାନ ବିନା ମୁଁ ହୋଟେଲକୁ ଯିବି ନାହିଁ। ଯେମିତି କହନ୍ତି ଯେ ଯେଉଁମାନେ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସନ୍ତି, ଆମକୁ ଫୋନ୍ କରନ୍ତି ଯେ ଆଜି କେମିତି ଦର୍ଶନ ହେବ, ଏତେ ଭିଡ଼, ଏ ପ୍ରଶ୍ନ ନେଇକରି ଆପଣ କେବେ ବି ଜଗନ୍ନାଥଙ୍କ ଧାମକୁ ଆସିବେନି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ହେ ଜଗତର ନାଥ ଜଗନ୍ନାଥ, ତୁମେ ଆଜି ଦର୍ଶନ ଦିଅ, ମୁଁ ଅକିଞ୍ଚନ ଆସିଛି ଆଜି ତୁମର ଦର୍ଶନ ପାଇଁ। ଦେଖିବେ ବାଟ ଆପେ ଆପେ ହେବ, ଆପଣ କେଉଁ ବାଟରେ ନେଇକରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ମୋର ଅନେକ ଅନୁଭୂତି ଅଛି। ମୁଁ ପୂର୍ବରୁ ମଧ୍ୟ ନାଗାର୍ଜୁନ ବେଶର ଅନୁଭୂତି ସମ୍ପର୍କରେ କହିଥିଲି। ଆପଣ ମଧ୍ୟ ମୋତେ ମାନେ ଯେଉଁ କହନ୍ତିନି, ମୋତେ ଏତେ ଭଲ ପାଇଛନ୍ତି, ମାନେ ମୁଁ କହିପାରୁନି। ଅନ୍ତରର ସହିତ ମୁଁ ଆପଣଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣ ଏତେ ଭଲ ପାଇବା ଦେଇଥିଲେ। ଏବଂ ବଡ଼ କଥା ହେଉଛି, ମୁଁ ଅଡ଼ିକିରି ବସିଥାଏ, ହେ ମହାପ୍ରଭୁ, ତୁମେ ବାଟ ବତାଅ, ତୁମେ ବାଟ ବତାଅ। ମୁଁ ଅନେକ ଥର ଚେଷ୍ଟା କଲି କେମିତି କ'ଣ ଯାଇକିରି ସେ ଲମ୍ବା ଧାଡ଼ିରେ ସାମିଲ ହେବି। ସତରେ କିଛି ସମୟ ଅପେକ୍ଷା କରେ। ମହାପ୍ରଭୁ ତ ଆପଣ ପରୀକ୍ଷା କରୁଛନ୍ତି ନା, ଆପଣଙ୍କୁ ପରୀକ୍ଷା କରିବେ। ସିଏ ଆପଣଙ୍କୁ ଏତେ ସହଜରେ ବାଟ ଦେଖେଇବେନି। ଆପଣ କେତେ ମହାପ୍ରଭୁଙ୍କ ପ୍ରତି ମାନେ ଭକ୍ତି ଭାବ, ବିଶ୍ୱାସ, ପ୍ରେମ, ଶ୍ରଦ୍ଧା, ଏଇଟା ନଥିଲେ ଆପଣଙ୍କୁ ସିଏ କଦାପି ବାଟ ବି ଦେଖେଇବେନି। ସିଏ ପରୀକ୍ଷା କଲେ ଯେ ଇଏ ସତରେ ମୋତେ ଡାକୁଛି ନା ଗୋଟେ ସହଜ ବାଟ ପାଇଗଲେ ବା କୌଣସି ମତେ 22 କୁଣ୍ଡରେ ସ୍ନାନ କରି ପଳେଇବ। ବିଶ୍ୱାସ କରିବେନି, ପ୍ରଚଣ୍ଡ ଖରା, ଅଗଷ୍ଟ ମାସ, ମୁଁ ବହୁତ ସମୟ ଧରିକିରି ଅପେକ୍ଷା କଲି। ଅପେକ୍ଷା କଲା ପରେ ସତରେ ଗୋଟେ ଆପେ ଆପେ ଗୋଟେ ବାଟ ଫିଟିଗଲା। ମୁଁ ସେ ଲମ୍ବା ଧାଡ଼ିରେ ସାମିଲ ହେଇଗଲି। ସେ ଲମ୍ବା ଧାଡ଼ିରେ ସିନା ସାମିଲ ହେଇଗଲି, ସେ ଧାଡ଼ି ସରୁନି, ସେ ଧାଡ଼ି ସରୁନି। ଏବଂ ମାନେ ଘଣ୍ଟା ଘଣ୍ଟା, ମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ି ସରୁନି। ମୁଁ କହିଲି, ହେ ମହାପ୍ରଭୁ, ହଁ ସତରେ 22 କୁଣ୍ଡ ପାଖରେ ପହଞ୍ଚି ପାରିବି ନାହିଁ। ଶେଷରେ 22 କୁଣ୍ଡର ପ୍ରଥମ କୁଣ୍ଡରେ ଯେତେବେଳେ ଟିକେ ସେ ଜଳ ମୋ ଉପରେ ପଡ଼ିଗଲା, ଶରୀର ଗୋଟେ ମାନେ ଗୋଟେ ଥରି ଉଠିଲା, ରୁମ ଟାଙ୍କୁରି ଉଠୁଛି ମୋର, ରୁମ ଟାଙ୍କୁରି ଉଠିଲା। ସେ ସମୟର ଅନୁଭୂତି, ଗୋଟିଏ ପରେ ଗୋଟିଏ କୁଣ୍ଡରେ ସ୍ନାନ, 22 କୁଣ୍ଡ ସ୍ନାନ, ସତରେ ସେ ଦିନ ଆଜି ବି ମାନେ ମନେ ପଡ଼ୁଛି, ତାଜା ହେଇକିରି ଅଛି ଯେ ସମୁଦ୍ର ସ୍ନାନ ପରେ ଯେଉଁ ଇଚ୍ଛା ନେଇ ଯାଇଥିଲି, ଯେଉଁ ଇଚ୍ଛା ନେଇ ଯାଇଥିଲି ଯେ ରାମେଶ୍ୱରମ ଧାମରେ 22 କୁଣ୍ଡରେ ସ୍ନାନ କରିବି, ସତରେ 22 କୁଣ୍ଡର ସ୍ନାନ କେବଳ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ହେଲା। ଏବଂ ତା ପରଦିନ ସ୍ଫଟିକ ଲିଙ୍ଗ ଦର୍ଶନ ମଧ୍ୟ ହେଲା। ଏବଂ ରାମେଶ୍ୱରଙ୍କୁ ମଧ୍ୟ ଦର୍ଶନ ହେଲା। ସତରେ ଅନନ୍ତ କୋଟି ପୁଣ୍ୟ ମିଳିଗଲା। କାରଣ ଏଇ ଅନୁଭୂତି ଦେବା ପୂର୍ବରୁ ରୋହନ ମହାପାତ୍ର, ଯିଏକି ଯଦୁମଣିଙ୍କର ଦାୟଦ, ସେତେବେଳେ ମୋତେ କହିଲେ ଯେ ମଧୁ ଭାଇ, ଗୋଟେ ଆପଣଙ୍କର ଗୋଟେ ଅନୁଭୂତି ଦରକାର। ମୁଁ ସେତେବେଳେ ମୁଁ କହିଲି, ଆର ଅନୁଭୂତି କ'ଣ ଅଛି? ମୁଁ ତ ଜାଣିପାରୁନି ଅନୁଭୂତି କ'ଣ କହିବି। ମହାପ୍ରଭୁଙ୍କର ଗୋଟେ ଭଲ କ'ଣଟେ ଗୋଟେ ମନର ସତରେ ଗୋଟେ ମନକୁ ଛୁଉଁଥିବା, ହୃଦୟକୁ ଛୁଉଁଥିବା ଏଭଳି କିଛି ଅନୁଭୂତି କହିବି ନିଶ୍ଚିତ, ମୁଁ ଭାବୁଥାଏ। ହଠାତ୍ ମହାକୁମ୍ଭ ଯିବା ପାଇଁ ମୋତେ ଯେହେତୁ ମିଳିଛି ସୁଯୋଗ, ମହାକୁମ୍ଭ ଯିବା ପାଇଁ ମୁଁ ମୋର ମାନେ ଆଣ୍ଡ୍ରଏଡ଼୍ ଫୋନ୍କୁ ମେମୋରିକି ଖାଲି କରୁଛି ଏବଂ ଖାଲି କରିବା ଭିତରେ, ଲାର୍ଜର ଫାଇଲ୍ ଖାଲି କରିବା ଭିତରେ ହଠାତ୍ ସେଇ ରାମେଶ୍ୱରମ ର ସେ ଚିତ୍ରଟି ଆସିଲା ଏବଂ ମୁଁ ସେଇ ଜାଗାରେ ସମୁଦ୍ର କୂଳରେ ମୁଁ ରାମେଶ୍ୱରମ ଧାମ ସମ୍ପର୍କରେ, ମୁଁ ସେ ଅମାବାସ୍ୟା ତିଥି ଶ୍ରାଦ୍ଧ ସମ୍ପର୍କରେ କିଛି କହୁଥିବାର ସେ ଦୃଶ୍ୟଟି ଯେତେବେଳେ ଆସିଗଲା, ମୁଁ କହିଲି, ଆରେ ଏଇଟା ତ ବଡ଼ ଅନୁଭୂତି। ଜଗନ୍ନାଥଙ୍କ ଆଶୀର୍ବାଦ ବିନା ବୋଧହୁଏ ମୁଁ ଦର୍ଶନ କରିପାରିନଥାନ୍ତି ସେଦିନ। ସତରେ ହେ ଜଗନ୍ନାଥ, ତୁମେ ଆମ ସାଥିରେ ସାଥିରେ ରହିଥାଅ। ଜନ୍ମ ଏଇଠି ଏବଂ ମରଣ ମଧ୍ୟ, ମୃତ୍ୟୁ ମଧ୍ୟ ଏଇଠି। ଆପଣଙ୍କ କ୍ଷେତ୍ରରେ ଏଇଠି ହିଁ ଆମେ ମୋକ୍ଷ ପ୍ରାପ୍ତି ହଉ। ଏହା ହିଁ ଆଜିର ଅନୁଭୂତିରେ ମୋର ଜଗନ୍ନାଥଙ୍କ କରକମଳରେ, ଜଗନ୍ନାଥଙ୍କ କରକମଳରେ ଏହା ହିଁ ମୋର ଅର୍ଘ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।